ତମେ କ୍ଲାସ୍ରେ ଭଲ ମାର୍କ ଆଣିବାକୁ ଚାହୁଁଛ, ଟପର ହେବାକୁ ଚାହୁଁଛ, ହେଲେ କେମିତି ହେବ ଜାଣିନ। ଯଦି ଟପର ହେବା ପାଇଁ ଚାହୁଁଛ, ତାହେଲେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖ, ଖାଲି ଟପର ହେବି ଟପର ହେବି କହିଦେଲେ କେହି ଟପର ହେଇଯାଆନ୍ତିନି। ଯଦି ସେମିତି ହୁଅନ୍ତା, ଆମ ଦୁନିଆର 90% ଷ୍ଟୁଡେଣ୍ଟ ଆଜି ଟପର ହେଇଥାନ୍ତେ। କାହିଁକି ନା ଟପର ହେବାକୁ ସମସ୍ତେ ଚାହାନ୍ତି, ହେଲେ ସେହିମାନେ ଟପର ହେଇପାରନ୍ତି ଯେଉଁମାନେ ବହୁତ ପରିଶ୍ରମ କରନ୍ତି, ରାତି ରାତି ନ ଶୋଇ ପାଠ ପଢ଼ନ୍ତି, ନିଜର ସବୁ ଇଚ୍ଛା ସବୁ ଖୁସିକୁ ମାରିଦିଅନ୍ତି। ସେମାନେ ତୁମ ଭଳି ରିଲ୍ ଦେଖନ୍ତିନି, ସାଙ୍ଗସାଥୀଙ୍କ ସହ ମଜାମସ୍ତି କରନ୍ତିନି, ଅନ୍ୟମାନଙ୍କୁ ଖୁସି କରିବାରେ ଟାଇମ୍ ୱେଷ୍ଟ କରନ୍ତିନି, କେହି ଟିକିଏ କଥା କହିଦେଲେ ସେଇ କଥାକୁ ଧରିକି ବସନ୍ତିନି, ସ୍କୁଲରେ ଟିଚର ଗାଳି ଦେଲେ ତାକୁ ଇନସଲ୍ଟ ବୋଲି ଭାବନ୍ତିନି, ବରଂ ସେଥିରୁ ନିଜ ଭୁଲକୁ ଜାଣିପାରି ଆଉ ଯେମିତି ସେ ଭୁଲ ନ ହେବ ସେଇଟା ଟ୍ରାଏ କରନ୍ତି। ନିଜକୁ ସେହି ଲୋକମାନଙ୍କଠୁ ଦୂରେଇ ରଖନ୍ତି ଯେଉଁ ଲୋକଙ୍କ ଦ୍ୱାରା ସେମାନଙ୍କ ମୂଲ୍ୟବାନ ସମୟ ବର୍ବାଦ ହେଇଥାଏ। ସେମାନେ ଇଗ୍ନୋର କରିବା ଜାଣନ୍ତି। ସେମାନଙ୍କ ଆଖିରେ ନିଜ ସ୍ୱପ୍ନ ଛଡ଼ା ଆଉ କିଛି ନଥାଏ। ସଫଳତାର ଭୋକ ସେମାନଙ୍କ ପାଖରେ ଥାଏ। ସକାଳୁ 7ଟା 8ଟା ପର୍ଯ୍ୟନ୍ତ ଶୋଇନଥାନ୍ତି, କାରଣ ସେମାନଙ୍କର ଗୋଟିଏ ହିଁ ଲକ୍ଷ୍ୟ ଥାଏ, ନିଜ ଗୋଲରେ ପହଞ୍ଚିବା। ନିଜର ସବୁ ମନପସନ୍ଦ କାମକୁ, ସବୁ ଇଚ୍ଛାକୁ ସେମାନେ ମାରି କେବଳ ନିଜ ଗୋଲ ପାଖରେ କେମିତି ପହଞ୍ଚିବେ ସେଇଟା ଦେଖନ୍ତି। ତାପରେ ଯାଇକି ସେମାନେ ଟପର ହେଇଥାନ୍ତି। ଖାଲି କହିଦେଲେ କି ଭାବିଦେଲେ କେହି ଟପର ହେଇଯାଆନ୍ତିନି। ସେଥିପାଇଁ ଦିନ ରାତି ପରିଶ୍ରମ କରିବାକୁ ପଡ଼ିଥାଏ, ନ ଶୋଇକି ପଢ଼ିବାକୁ ପଡ଼ିଥାଏ। କିଏ କିଏ ଟପର ହେବାକୁ ଚାହୁଁଛ, ୟେସ୍ ଲେଖ।